ଏମିତି ଆମ୍ବ ଖଟା ତିଆରି କରନ୍ତୁ ଯେଉଁଟାକି 5 ବର୍ଷ ମଧ୍ୟ ରହିବ, କିଛି ହେବନି, ବିଲକୁଲ ଗମୁଆ ଗନ୍ଧିବନି କି ସ୍ମେଲ୍ ହେବନି କି ପଚି ବି ଯିବନି। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଓଡ଼ିଆ ମା କି ଓଡ଼ିଆ ରେସିପି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆମ୍ବ ଖଟାର ରେସିପି ଦେଖେଇବି, କେମିତି ଆମ୍ବ ଖଟା ତିଆରି କରିବି। ତ ଏଠି ମୁଁ ଫ୍ରେଶ୍ ଆମ୍ବ ପୁରା ନେଇଛି, ଯେଉଁଟାକି ଟାଙ୍କୁଆ ହେଇଥିବ, ପାକଳ ହେଇଥିବ ଆମ୍ବଟା। ଆଉ ତାକୁ କଟ୍ କରିବା, ବିଲକୁଲ ବି ଫଟାଫଟି ହେଇନଥିବ ଆମ୍ବ। ଚାରି ଫାଳ କରିଦେବା ପ୍ରଥମେ, ତାପରେ ଛୋଟ ପିସ୍ କରିଦେବା। ଆଉ ଭଲ ଭାବରେ ଧୋଇକି ତାକୁ ଟୋପେ ଖରାରେ ଦେଖେଇଦେବା, ନହେଲେ ନାହିଁ ଫ୍ୟାନ୍ରେ ଦେଖେଇକି ପୁରା ପାଣିଟି ଛଡ଼େଇ ନେବା। ତାପରେ ଆମେ ଏଠି ସୋରିଷ ବଟା, ହଳଦୀ ଗୁଣ୍ଡ ଆଉ ଲୁଣ, ଆମର ଆମ୍ବ ଯେତିକି ପରିମାଣର ସେଇ ଅନୁସାରେ ଆପଣ ଦେବେ। ଆଉ ତାପରେ ଏଠି ମୁଁ ଅଧ କିଲୋ ଗୁଡ଼ ମେଲ୍ଟ କରିଥିଲି, ତାକୁ ଦେଇଦେବି। ଯେହେତୁ ଦୋକାନ ଗୁଡ଼, ଗୋଟା ଗୁଡ଼ ତ ସେ ମେଲ୍ଟ ହେବନି, ସେଥିପାଇଁ ମୁଁ ଏଠି ତାକୁ ମେଲ୍ଟ କରିକି ଦେଲି। ଆପଣ ଯଦି ଦେଶୀ ଗୁଡ଼ ନେବେ, ସେମିତି ପକାଇଲେ ବି ହେବ। ତାପରେ ଦେଇକି ଆମେ ଭଲ ଭାବରେ ମୁଁ ଗୋଳେଇ ନେଲି, ଦେଖନ୍ତୁ ଆମ୍ବକୁ। ତ ଏମିତି ଯଦି ଖଟା କରିବେ ନା, ବିଲକୁଲ ବି ପଚିବନି ଆମ୍ବ ଖଟା, ବିଲକୁଲ ଖରାପ ହେବନି, 5 ବର୍ଷ ପର୍ଯ୍ୟନ୍ତ ସେମିତି ରହିବ। ତାପରେ ତାକୁ ଆମେ ଖରାରେ ଶୁଖେଇବା। ଯେ ପର୍ଯ୍ୟନ୍ତ ଆମ୍ବରୁ ପାଣି ନ ମରିଛି ଟୋଟାଲି, ସେ ପର୍ଯ୍ୟନ୍ତ ଆମେ ଖରାରେ ଦେଉଥିବା ଏମିତି ସବୁଦିନ। 4-5 ଦିନରେ ଆମର ଯେମିତି ହେଲେ ପାଣିଟି ଶୁଖିଯିବ ଆଉ ପୁରା ପାଗ ହେଇଯିବ। ତ ମୁଁ ଏଠି ଏମିତି ଖରାରେ ଦେଉଛି, ଗୋଟେ ଧଳା କପା ଘୋରେଇ ଦେଇଛି ଉପରୁ, କାଳେ କ'ଣ ପଡ଼ିବ ଡଷ୍ଟ ଫଷ୍ଟ। ତ ଦେଖନ୍ତୁ ପୁରା କେମିତି ପାଣିଟି ମରିଯାଇକି ମୋର ପୁରା ରେଡ଼ି ହେଇଯାଇଛି ଆମ୍ବ। ତାପରେ ଏବେ ତାକୁ ଆମେ ପାଗିବା ମସଲା ଦେଇକି। ତ ମୁଁ ଏଠି ନେଇଛି ମେଥି। ମେଥିଟି ପ୍ରଥମେ ଟିକେ ଭାଜିଦେବା। ସବୁ ମିଶେଇକି ଭାଜିଲେ ମେଥିଟି ଭାଜି ହେବନି, ସେଥିଲାଗି ତାକୁ ଟିକେ ଅଧିକା ଭାଜିବାକୁ ପଡ଼ିବ। ତେଲେ ମୁଁ ଆଗ ମେଥିକି ଦେଇଦେଲି। ତାପରେ ଏଠି ଅଳ୍ପ ଜିରା ଆଉ ଧନିଆ ଦେଇଛି ମୁଁ। ଜିରା ବିଲକୁଲ ବେଶୀ ଦେବେନି, ଅଳ୍ପ ଜିରା ଦେବେ, ନହେଲେ ଆଚାର ସ୍ମେଲ୍ଟାକୁ ସେ ଟିକେ ଅଲଗା ପ୍ରକାର କରିଦିଏ। ତ ଜିରା ଧନିଆ ଭାଜି ହେଇଗଲା ପରେ ପୁଣି ଏଠି ଦେବା ଆମେ ପାନମଧୁରୀ। ପାନମଧୁରୀର ପରିମାଣ ଟିକେ ଅଧିକା ରହିଲେ ଭଲ, ଆଚାରଟି ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ତାକୁ ବି ଏମିତି ଫ୍ରାଏ କରିନେବା ଭଲ ଭାବରେ। ଯେମିତି ଆମର ମସଲାଟି ଭାଜି ହେବ ସେମିତି ଭାଜିବା, ଆଉ ଗ୍ରାଇଣ୍ଡର ଯେମିତି ଗୁଣ୍ଡ ହେଉଥିବ ସେମିତି ଭାଜିବା। ତ ମୋର ଭଜା ହେଇ ଆସିଲାଣି ଏଇଠି ଦେଖନ୍ତୁ। ଏମିତି ସବୁକୁ ପୁରା ଭାଜି ନେଲି। ଆଉ ଏଥିରେ ପୁଣି ଆମେ ପକାଇବା କଳା ଜିରା। କଳା ଜିରାଟା ଯେହେତୁ ଅଳ୍ପ ଭଜାରେ ହେଇଯାଏ, ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ପଛେ କଳା ଜିରାଟାକୁ ଦେଲି। ତାପରେ ଏମିତି ସବୁକୁ ମିକ୍ସ କରିକି ଭଲ ଭାବରେ ଭାଜି ନେବା। ଯେମିତି ଆମର ମସଲାଟି ଫୁଟି ଆସିବ, ଜାଣିବ ଆମର ଭଜାଟି ହେଇଗଲା। ତାପରେ ଓହ୍ଲେଇକି ତାକୁ ଆମେ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିନେବା। ତ ପୁରା ଆମର ଦେଖୁନ ବ୍ରାଉନ୍ କଲର୍ ହେଇ ଆସିକି ହେଇଗଲାଣି। ତ ତାକୁ ଏବେ ଓହ୍ଲେଇକି ଥୋଇଦେବା, ଆମେ ସାଇଡ଼୍ରେ ଥଣ୍ଡା କରିନେବା। ଆଉ ଏପଟେ ଆମର ଯେଉଁ ରଖିଥିଲେ ଆମ୍ବକୁ, ତାକୁ ଭଲ ଭାବରେ ଏମିତି ଖେଳେଇ ନେବା। ତ ଦେଖନ୍ତୁ ବିଲକୁଲ ବି ପାଣି ନାହିଁ ଆମ୍ବରେ, ସବୁ ପୁରା ଶୁଖି ଯାଇକି ସୋରିଷ, ହଳଦୀ ସବୁ କିଛି ହେଇଯାଇଛି। ତାପରେ ଏଠି ପୁଣି ପାଗିଲା ବେଳକୁ ଆମେ ଗୁଡ଼ ଦେବା। ମୁଁ ଅଧ କିଲୋ ଗୁଡ଼ ଦେଇଥିଲି, ପୁଣି ଆଉ 1 କିଲୋ ଗୁଡ଼ ଏଠି ମେଲ୍ଟ କରିକି ଦେବି। କିନ୍ତୁ ଏଥର ଗୁଡ଼ଟା ଯେଉଁ ଦେବା, ବିଲକୁଲ ପୁରା ସେମିତି ଖାଲି ମେଲ୍ଟ କରିଦେଲେ ହେବନି। ପୁରା ଯେମିତି ଉଖୁଡ଼ା ପାଗୁ, ଯେମିତି ପାଗ କରାଯାଏ ଚକୋଲେଟ୍ ପାଗ, ସେମିତି ପାଗ କରିକି ଗୁଡ଼ଟାକୁ ଆମେ ଦେବା। ତ ମୁଁ ଏପଟେ ଏମିତି ଗୁଡ଼କୁ ବସେଇଦେଲି, ପାଗ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଥିରେ ଯେଉଁ ମସଲା ଗୁଡ଼ାକୁ ରଖିଥିଲି, ତାକୁ ଗ୍ରାଇଣ୍ଡର କରି ଆଣିକି ଦେଇଦେଲି ଆମ୍ବରେ। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଦେଖ ଗୁଣ୍ଡ କରିକି ରଖିଛି, ତାକୁ ଦେଇଦେଲି। ଆଉ ଅଳ୍ପ ଲୁଣ ଦେବା, ଯେହେତୁ ଆମେ ଆଗ ଲୁଣ ପକାଇଥିଲେ, ତ ଆଉ ଅଳ୍ପ ଲୁଣ ଦେବା। ଯେହେତୁ ତା ଭିତରେ ଭେଦିବ। ତାପରେ ଦେଖନ୍ତୁ ଗୁଡ଼ଟି ଆମର ପାଗ ହେଇ ଆସିଲାଣି କେମିତି ପୁରା ବଢ଼ିଆ, ପୁରା ଯେମିତି ପୁରା ଅଠା ପାଗ କରନ୍ତି ସେମିତି ପାଗ କରିବେ ଗୁଡ଼ଟାକୁ। ତାହେଲେ ଆଚାରଟି ଆମର କେବେ ବି ଖରାପ ହେବନି କି ନଷ୍ଟ ହେବନି, ସବୁଦିନ ସେମିତି ହିଁ ରହିବ। ଆପଣ 4 ବର୍ଷ ପର୍ଯ୍ୟନ୍ତ ବି ରଖନ୍ତୁ, ସେମିତି ରହିବ, ସେମିତି ସ୍ମେଲ୍ ସବୁ ସେମିତି ଏକା ହିଁ ରହିବ। ତ ମୋର ଏଇଠି ଗୁଡ଼ ଦେଖନ୍ତୁ ପାଗ ହେଇ ଆସିଲାଣି। ଏମିତି ଦେଖିବେ ପାଣିରେ ପକାଇକି, ତ ଗୁଡ଼ଟା ଯେତେବେଳେ ଆମ ହାତକୁ ପୁରା ଗୋଟାଳିଆ ଲାଗିବ ଚକୋଲେଟ୍ ନାକେ, ଜାଣିବେ ଆମର ଗୁଡ଼ଟା ପୁରା ପାଗ ହେଇଗଲା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ, ଆମେ ଗୁଡ଼କୁ ଓହ୍ଲେଇବା। ଆଉ ଆମେ ଯେଉଁ ମସଲା ଦେଇଥିଲେ ଆମ୍ବ ପାଗରେ, ସବୁ ତାକୁ ଗୁଡ଼କୁ ଓଜାଡ଼ିବା। ସବୁତକ ଏମିତି ଓଜାଡ଼ିଦେବା। ତାପରେ ଏଠି ଦେବା ଆମେ ସୋରିଷ ତେଲ। ତ ଆପଣ ଯେଉଁ ହିସାବରେ ଆଚାର କରିଥିବେ, ଯେତେ ପରିମାଣର, ସେଇ ହିସାବରେ ଦେବେ। ତ ମୁଁ ଏଠି 250ରୁ 300 ଗ୍ରାମ ଖଣ୍ଡେ ସୋରିଷ ତେଲ ଦେଉଛି। ଆଉ ସୋରିଷ ତେଲକୁ ଅଳ୍ପ ଗରମ କରିବେନି, ପୁରା କଡ଼ମଡ଼କି ଫୁଟେଇକି ସୋରିଷ ତେଲଟା ଦେବେ ହେଲେ ଆଚାରଟା ବହୁତ ବଢ଼ିଆ ରୁହେ। ଆଉ ତା'ର ବିଲକୁଲ ସୋରିଷ ତେଲର ସ୍ମେଲ୍ ଯେତେ ବର୍ଷ ରହିଲେ ବି ଆସେନି, ଯଦି ଫୁଟେଇକି ଦେଇଥିବେ। ତ ଦେଖନ୍ତୁ କେତେ ବଢ଼ିଆ ହେଲା। ତ ଏବେ ଆମର ରେଡ଼ି ହେଇଗଲା ଆଚାର। ଏମିତି କରିକି ଭଲ ଭାବରେ ପୁରା ଗୋଳେଇ ନେବେ, ଯେମିତି ମସଲାଟି ସବୁଥିରେ ମିକ୍ସ ହେଇଯିବ। ଆଉ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ଜାର୍ରେ ଭରିକି ରଖିବେ। 15 ଦିନ ପରେ ପୁରା ପାଗ ଆହୁରି ବଢ଼ିଆ ହେଇଯିବ। ତାପରେ ବାହାର କରି ଖାଇବେ, ଦେଖିବେ ଏତେ ଟେଷ୍ଟ, ଏତେ ସ୍ୱାଦ ଲାଗିବ ଯେ ଭାତ, ପରଟା ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତିଆ ଖଟା ତିଆରି କରିବାକୁ ଆଉ 5 ବର୍ଷ ରଖିକି ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ଏମିତି ସବୁତକ ଖଟାକୁ ଏମିତି ଭରି ନେଲି ଜାର୍ରେ। ମୋ ପାଖରେ ଯେହେତୁ କାଚ ଜାର୍ ନାହିଁ, କାଚ ଜାର୍ରେ ଯଦି ଭରିବେ ଆହୁରି ବହୁତ ବଢ଼ିଆ ରହିବ। ତ ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ଭରି ଦେଇଛି। ଆଉ କାଚ ଜାର୍ ଆଣିଲେ ମୁଁ ତାପରେ ତାଠୁ ଟ୍ରାନ୍ସଫର୍ କରିବି। ତ ଆପଣମାନେ ଯଦି କାଚ ଜାର୍ରେ ଅଛି, କାଚ ଜାର୍ରେ ରଖନ୍ତୁ, ନହେଲେ ଚିନାମାଟି ଜାର୍ରେ। ତ ଆଚାରଟି ବହୁତ ବଢ଼ିଆ ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ ଆଚାରଟି କେମିତି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିବ। କରିକି ଘରେ ଖାଆନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।